ଟିକେ ମନେ ପକାଉନାହାନ୍ତି ଫୋନ୍ପେ ଆମର କେଉଁ କାମରେ ଆସୁଥିଲା? କାହାକୁ ଯଦି ଟଙ୍କା ପଠାଇବାର ଥିବ ନଚେତ୍ କିଏ ଆମକୁ ଟଙ୍କା ପଠାଇବାର ଥିବ ତ ଆମେ ଫୋନ୍ପେ ବ୍ୟବହାର କରୁଥିଲୁ। ଏହା ବ୍ୟତୀତ ଆମେ ରିଚାର୍ଜ ପାଇଁ ମଧ୍ୟ ବ୍ୟବହାର କରୁଥିଲୁ, କିନ୍ତୁ ଏଥିପାଇଁ ପ୍ଲାଟଫର୍ମ ଫିସ୍ ଲାଗୁଥିଲା। ମାନେ ଫୋନ୍ପେ କିଛି ଟଙ୍କା ରୋଜଗାର କରୁଥିଲା। କିନ୍ତୁ ବର୍ତ୍ତମାନ ଫୋନ୍ପେ ପୁରା ଚାଲାକ ହେଇଗଲାଣି। କେମିତି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବ ସେଥିପାଇଁ ସେ ବର୍ତ୍ତମାନ ଦେଖୁନାହାନ୍ତି ଫୋନ୍ପେ କହୁଛି ସେଭ୍ ୟୋର ମନି ଇନ୍ ଗୋଲ୍ଡ। ଖାଲି କ'ଣ ଗୋଲ୍ଡ ଦେଖୁନାହାନ୍ତି, ସେଭ୍ ୟୋର ମନି ଇନ୍ ସିଲଭର। ଏଇ ଜିନିଷଟା କ'ଣ ମୁଁ ଜେମିନାଇକୁ ପଚାରିଲି, ସିଏ ମୋତେ କହିଲେ ଫୋନ୍ପେ ନିଜେ ସିଧାସଳଖ ସୁନା ବା ରୂପା ବିକ୍ରି କରେ ନାହିଁ। ଆପଣ ଯେତେବେଳେ ବି ଟଙ୍କା ନିବେଶ କରନ୍ତି ଫୋନ୍ପେ ସେହି କମ୍ପାନୀ ଗୁଡ଼ିକ ଠାରୁ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ କମିଶନ ପାଇଥାଏ। କିଛି ବୁଝିପାରୁଛନ୍ତି ନା ନାଇଁ ମୋ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ ଫୋନ୍ପେ ବିଭିନ୍ନ ମାଧ୍ୟମରେ କେମିତି ଆମଠାରୁ ଟଙ୍କା ରୋଜଗାର କରିପାରିବ ସେଥିପାଇଁ ନୂଆ ନୂଆ ସ୍କିମ୍ ସବୁ ନେଇକି ଆସୁଛି। କିନ୍ତୁ ଆମେମାନେ 24 ଘଣ୍ଟା କେମିତି ସମୟ ବର୍ବାଦ କରିବା, କେମିତି ନିଜର ଅବସ୍ଥା ଢିଲା କରିବା, କେମିତି ନିଜକୁ ଭବିଷ୍ୟତରେ ଗରିବ ରୂପରେ ଦେଖିବା, ସେଇ ଚେଷ୍ଟାରେ ଲାଗିଛୁ।